ફાઈટ પે રેડી હું છું. ଆମେ ପିନ୍ଧାପିନ୍ଧି ହେଇସାରିଲା ବର୍ତ୍ତମାନ ରେଡି ଫର୍ ଦ ଶଟ୍ ବହୁତ ଭଲ ଦେଖାଯାଏ ସ୍କ୍ରିନ୍ରେ ପଳେଇଯାଏ ଗୋଟେ ମିନିଟ୍ ଭିତରେ କିନ୍ତୁ ସେଇ ଗୋଟେ ଶଟ୍ ଦେବା ପାଇଁ ଆଉ ଭିତରେ ଯେଉଁ ସରଞ୍ଜାମ ଯେଉଁ ସେଫ୍ଟି ଆମକୁ ସବୁବେଳେ ଦେବାକୁ ପଡେ ଶୈଳ ଅଙ୍କଲ କରୁଛନ୍ତି ଚାଇଲ୍ଡ ଆର୍ଟିଷ୍ଟ ବେଳକୁ ତାଙ୍କ ସହ କାମ କରେ ଫାଇଟ୍ ପାଇଁ କେବେ କରିନଥିଲି ସୋ ଫାର୍ଷ୍ଟ ମୁଁ ଲଭ୍ ଏକ୍ସପ୍ରେସ୍ରେ କରିଥିଲି ଆଣ୍ଡ ଦେନ୍ ଦିସ୍ ଇଜ୍ ଦିଲ୍ ମୋର ମାନେନା I'm gonna go get some more.